ଆଗ କାମ ହୁଏ, ତାପରେ ପିସି ଦିଆଯାଏ। ଏବେ ଆଗ କହୁଛି ପିସି ଦିଅ, କାମ କର, ଟିକିଏ କାମ କଲା ପରେ ପିସି ଦିଅ, କାମ କର, ଫୁଲ୍ କାମ କରିବା ପୂର୍ବରୁ ପିସି ଦିଅ, କାମ କର, କାମ ସରିଗଲା ପରେ ପିସି ଦିଅ, ସାତ ଥର ପିସି। ଅଏ ନବୀନ ପଟ୍ଟନାୟକ, ଅଏ ପ୍ରଦୀପ ଜେନା, ଅଏ ପାଣ୍ଡିଆନ, ପାଞ୍ଚ ଥର ପିସି। ହଁ, ଏ ଡେଭଲପମେଣ୍ଟ କାମରେ ଖାଇଯାଅ, ଖାଇଯାଅ, ଯାହା ଖାଇବା କଥା ଖାଇଯାଅ। ଏଗୁଡ଼ାକ ଅତି ନିନ୍ଦନୀୟ କଥା। ବାଧ୍ୟ ହୋଇ କଂଗ୍ରେସ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେଉଛି। ଘେରଉ କରିବୁ, ବାନ୍ଧିବୁ, ଯେଉଁ ଏସ୍ଡିଓ ଫେଡ଼ିଓ ଯେଉଁମାନେ କରପ୍ସନ୍ରେ ବୁଡ଼ିଛନ୍ତି, ଆଗ ପିସି ନେଉଛନ୍ତି, ତାକୁ ରାସ୍ତା ଉପରେ ବାନ୍ଧିକି ଚଲେଇବୁ, ବୁଲେଇବୁ। ତେଣୁ ଡେଭଲପମେଣ୍ଟ କାମରେ ଆଗ କ'ଣ ପିସି ନେଉଛ? ଆଗ କାମ କର, ଆମେ ଖୁସିରେ ପିସି ଦେବୁ। ତୁମେ ଜବରଦସ୍ତ କ'ଣ ନେଉଛ? ତାଙ୍କୁ ରାସ୍ତା ଉପରେ ଅପଦସ୍ତ କରିବୁ।